समस्त को नमस्कार ए कौन कौच को जय जगन्नाथ बर्तमान आम लंच करुचु ऑफिस आसिले तो तांको भाई आर लंच हो आज गुपचुप मोर हूँ भात लेंबू आउ माछ ये कौ माछ कही पारू जदि 100 टका मिल जगर माछ जघर एटा पानी आखिया एटा कौन पानी आखिया एटा हूँ खाए बोले पानी नहीं पानी आखिया आखिटा पानी एमिति के संदे बिछन पानी आखिया देखुच माछ झोल पूरा जबरदस्त होती खाଇବା आरंभ करिया माछ झोलर इम्पोर्टाट जिन हूँ आलू तुम खाई सारे मो भात दे मो अल्प देछि हाँ से था आलू नहेले कौन झोल भल लगे पियाज के काटी दे माछ देखिपार तो ये हूँ पानी आखिया माछ ओहो हो पानी आखिया माछ रे कोंटा थाए हाँ कंटा प्रबल कंटा थाए तुम बाछी खाइबा पड़ो तोर गुपचुप आलू ने गोटे खा सी पानी सेमिति कहीं है मु चामच गोटे पके पड़े तुम खाई केले खाइबो मु दी तीन टा जदि गुपचुप खाइबी मोर भात माछ हेले मोर आउ किसी दरकार हबनी मु जति भाबुछु तू गुपचुप खा मते आलू कहीं दउछु तुम आलू नहीं को खाओ दिखा आलू अंकल मु आइंस खाऊछु आंकल कोन दे हाथ दे तुम एंता आलू ना मु करियो बोले आनी तुम आलू करो मु एटा छाने कोडा आलू पूरा आलू सिझाई देबा मटर आलू बुझलो तो तादरे पियाज जा सब दरकार जेते कले भी आमे से पानीटा करि परियनी से पानीटा कौन आसीओ आलू चकटी दबा मटर फटर पकईकि सी आसीबो पानी से भलिया करि परियनी हबने हम चेष्टा करबो पानी रे कौन पसंद करे कौन तेंतुली तब जोचंदी तेंतुली पड़ुची तेंतुली रस जलजीरा पड़ुची लूण प्याज कटा यहाँ कौन पकेले जरा बास्ना भला हो तो मात उड़े देबे ना यहाँ को सारी बजे तू खाई चल दे गुच्चुटा सीट कौन हेच गइलो कौन? मते फुलिलानी कारणटा कोन तू बस सिपा तू भल भल काढुनु गोल गोल मु कहू के मटर देलु भल्ला दे भलटे के जहाँ तो दे दो दिन उपंदरा जे बा मांग पे नै दिबा गुपचुप बुझलो एमिति न बन से पाखरु नेबा एटा किना नै कि जिबा सब सेठी छाणिया ये सिपी जीव से जाय गला मम्मी और माँ बच्चे खाइबे हम छाणिया तुम आलू पूरा करो और सफिशिएंट जो से केते खाउछन देखला खाइबा चीज तो कहला खाइ पारबो ना हम ब्रेक करिया आज ताले तोर खरा बेले गुपचुप रे गला भात नहीं कि रुटी नहीं ମୁଁ ଜାଣି ନା ଯେ ଗୁପଚୁପଟା ମୋତେ ସଡନଲି ମିଳିଯିବ ମାନେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ସେ କେମିତି ଗୋଟେ ଭଲ ଜିନିଷ ଆଣି ମୋ ପାଖରେ ପହଞ୍ଚାଇ ଦେଲେ ମୁଁ ତ ଭାବିଥିଲି ଆଳୁ ଭର୍ତ୍ତା ଭାତ ଖାଇବି भगवान धन्यवाद नेले हमें उनेल नीची ତମ ମାଧ୍ୟମରେ ପହଞ୍ଚାଇଲେ ନା ତମକୁ ଧନ୍ୟବାଦ ଘରେ ପରେ ଲିପାଲିପି କରି ଥକୁ ପଠେଇଲି ଜାଣିଛ ଗଡ଼ ପଡ଼ ହେବେ ତମେ ଆସି ପହଞ୍ଚିଗଲ ଆଉ ହଉ ମତେ ଗୋଟେ ଖୁଆ
ଜାଣିଛ ଏଇଟା ତମେ ଆରେ ଇଣ୍ଡିଆନ ଗ୍ୟାସ୍ ବାଲାଙ୍କର ସବୁବେଳେ କାହିଁ ଆଉଛି କ'ଣ ତମେ ମଗେଇଥିଲ କି? ରି KYC ହେଇନି ବୋଲି କହୁଛି। ଏଇଠି ମୋର ବି KYC ହେଇନି ବା। ଆଉ ସେ ଗ୍ୟାସ୍ ଦେବେନି ଯେ ଆଉ ସେ ତ କାହିଁ କିଛି ମେସେଜ ଫେସେଜ ଦେଇନାହାନ୍ତି ଆମକୁ ସେମିତି କିଛି। ଦେବେ ନା। କୋଉଦିନ ଯିବାକୁ ପଡ଼ିବ ଅଫିସ? ଯାଇକି ସେଠି ସବୁ କରିବା କଥା ନା, କେତେବେଳେ କ'ଣ ବନ୍ଦ ବାନ୍ଦ ହେଇଯିବ ଗ୍ୟାସ୍ ଫ୍ୟାସ୍ କଥା। ଏ ତ ଦୁନିଆ ନିୟମ କାନୁନ, ମୋତେ କାହିଁ ଦେଉଛୁ ବାରମ୍ବାର। ଧର୍ମେନ୍ଦ୍ର ଗଲେ ଗ୍ୟାସ୍ ପ୍ରୋବ୍ଲେମ୍ ଆସିବ ଆଉ। ଆଉ ଧର୍ମେନ୍ଦ୍ର ପ୍ରଧାନ ତା ଠିକ୍ କ'ଣ ଅଛି? ନା କ'ଣ ଲୋକ ତାଙ୍କ କହୁଥିବେ ତାଙ୍କ ପ୍ରେମୀ ଲୋକ ସବୁ। ହଁ କାମ ନେଇ ସବୁଠି ରାଜନୀତି ନାଇଁ। ଆମର ଖଟଟା କାଲି ପଡ଼ିଯିବ ବୋଲି ବାପା କହିଛନ୍ତି। ଖଟ ପଡ଼ିଗଲେ ଗୋଟେ ଭିଡ଼ିଓ ହବ, ହୋମ୍ ଟୁର୍ ନା କ'ଣ? ଘରଟା ଟିକେ ସଜାଇଦେବା। ଆମର ତ ଇଏ ଭଡ଼ା ଘର ଘରେ ଆମେ ରହୁଛୁ। କଲର୍ ଫଲର୍ ଦିଆହେଇକି ତ ଦେବା, ସାଇଜ୍ ସୁଜା କରିବା, ଭିଡ଼ିଓ କରୁଛେ। ମୋତେ କିଛି ଦେ ନା, ତୁ ସବୁ ଖାଇ ଚାଲ। ତୋର ଆଜି ଏଇଟା ଲଞ୍ଚ। ଆଜି ଜାଣିଛୁ ନା ନାହିଁ ଅଫିସ୍ ତରଫରୁ ଆଜି ହେଉଛି କ'ଣ କହିଲୁ? ଅଫିସ୍ ତରଫରୁ କ'ଣ ଗିଫ୍ଟ ମିଳିଲା? ନାଇଁ ଏ ନାଉଗାଁ ଏରିଆରେ କ୍ୟାମ୍ପ ପଡ଼ୁଛି। ଯେଉଁମାନେ ଆଧାର ସଂଶୋଧନ କରିନାହାନ୍ତି କିମ୍ବା 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନଙ୍କର ସବୁ କରେକ୍ସନ୍ ହେବ। 125 ଟଙ୍କା ଲେଖା ପୋଷ୍ଟ ଅଫିସରେ। ବାହାରେ କଲେ କେତେ? ବାହାରେ କଲେ 300-400 ଲେଖା ନେଉଛନ୍ତି। ତାହେଲେ ଯେଉଁମାନଙ୍କର ଆଧାର ଭୁଲ ଅଛି ସେମାନେ ଯାଇ ତୁରନ୍ତ ପୋଷ୍ଟ ଅଫିସରେ ଯାଇକିରି ତାକୁ କରେକ୍ସନ୍ କରନ୍ତୁ। ସବୁ ପୋଷ୍ଟ ଅଫିସରେ ଧୀରେ ଧୀରେ ଯାଉଛି। ବଛାଳ ହେବ, ବଛାଳ ପରେ ଡେରିକି ରୁଝା ଯେତେ ସବୁ ପୋଷ୍ଟାଲ ଅଛି ସେଠି ଯାଇକି କରେକ୍ସନ୍ କରନ୍ତୁ। ଆମ ଅଫିସରେ କହିଥିଲେ, ମୁଁ ତାଙ୍କୁ କହିଛି ଟିକେ ସମୟ ଦିଅ। ଆକ୍ଚୁଆଲି କ'ଣ ହେବ କହିଲୁ? ଲୋକମାନଙ୍କ ପାଇଁ ନ୍ୟୁଜ୍ ପହଞ୍ଚିବା ଦରକାର ନା। ନାଇଁ ଗୋଟେ ପ୍ରଚାର ଗାଡ଼ି ବୁଲେଇବାକୁ ପଡ଼ିବ। ତ ତା ପାଇଁ ଦିନେ 2 ଦିନ ତ ସମୟ। ସାର୍ କହୁଥିଲେ କାଲି କରିବା, ମୁଁ ମନା କଲି। ମାନେ ସେମିତି କେମିତି ସମୟ ଟିକେ ସିନା ଦେବ, ହେଲେ ତରତର ହେଲେ କ'ଣ ହେବ ନା କ'ଣ କହୁଛୁ? ତୋର ଫିଙ୍ଗର ପ୍ରିଣ୍ଟ ସବୁ ଚାଲୁଛି? ହଁ ଯଦି ଚାଲୁନି ଅପଡ଼େଟ୍ କରିବା, ଦେଖିବା ଟେଷ୍ଟ କଲେ ହେବ। ଯିବା ଅପଡ଼େଟ୍ କରିବା, ଆଧାର ସଂଶୋଧନ କରିବା, ଆସିବା ଆଉ କ'ଣ। ଡେରିକିରି ପଡ଼ିବାର ଅଛି କାଲି, ବୁଝିଲୁ? ଏଇଟା ଲାଷ୍ଟ ପିସ୍ ଆଉ ଦେବି ଘର ମୁଁ ଦେଇଦେବି ଟଙ୍କାଟା। ହଉ ଆଜିର ଭିଡ଼ିଓକୁ ଏଇଠି ରଖିବା ନା ଏମିତି ଚାଲିଥାଉ? ଲଞ୍ଚ ସରିଗଲା, ତମର ଭାତ ମାଛ ସରିଗଲା, ମୋର ଗୁପଚୁପ ଆଳୁ ଲଞ୍ଚ ସରିଗଲା। ଆପଣମାନଙ୍କ ଘରେ କ'ଣ ଲଞ୍ଚ ହେଇଛି ଆଜି ତ ମୁଁ ଜାଣିଛି ନିଶ୍ଚିନ୍ତ ନନଭେଜ୍ ଆଇଟମ୍ ହେଇଥିବ। ତ ବୁଧବାର କାହାର ଚିକେନ୍, କାହାର ମଟନ୍, କାହାର ମାଛ, କାହାର ଅଣ୍ଡା, ତ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ ଯେ କାହାର କ'ଣ ହେଇଛି। ଆମେ ଆପଣଙ୍କ କମେଣ୍ଟସକୁ ଅପେକ୍ଷା କରିବୁ। ଆମେ ଜଣଙ୍କର ଜାଣି ସାରିଲୁଣି, ଅଣ୍ଡା ତଡ଼କା ହେଇଛି। ତ ମାଉସୀଙ୍କର ହେଇଥିବ ନା ମାଇଁଙ୍କର? ତୋରି ଭଉଣୀ ବା। ହଉ ସିରିୟଲି ଜାଣିବା କାହାର କ'ଣ ହେଇଛି ଆଉ। ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ପୂର୍ଣ୍ଣିମା, ହାପି ଗୁରୁ ପୂର୍ଣ୍ଣିମା। ଆଜି କ'ଣ ପୂର୍ଣ୍ଣିମା? ଆଜି ପୂର୍ଣ୍ଣିମା। ସମସ୍ତେ ରାତିରେ କ୍ଷୀରି ବନେଇକିରି ଖାଆନ୍ତୁ, ଘରର ସମସ୍ତ ଲୋକଙ୍କୁ ଦିଅନ୍ତୁ। କୋଉ ପୂର୍ଣ୍ଣିମା ଆଜି? ଆଜି ଗୁରୁ ପୂର୍ଣ୍ଣିମା, ଭଲ ପୂର୍ଣ୍ଣିମା। ତାହେଲେ ତୁ ଆଜି ମାଛ କାଇଁ ଆଣିଥିଲୁ? ପୂର୍ଣ୍ଣିମା ମାଛ ତ ହେଇଯାଇଛି ଅଜାଣତାରେ, ତ ଏବେ ଜାଣିଲି ଯେ ଆଜି ପୂର୍ଣ୍ଣିମା। ମୋର ଧାରଣା ଥିଲା କାଲି ଗୁରୁବାର ପୂର୍ଣ୍ଣିମା ହେଇଥିଲା, କିନ୍ତୁ ଆଜି ହିଁ ପୂର୍ଣ୍ଣିମା। ହଉ ଛାଡ଼। ତ ସମସ୍ତଙ୍କୁ ହାପି ପୂର୍ଣ୍ଣିମା। କ୍ଷୀରି ଖାଆନ୍ତୁ, ଖୁଆନ୍ତୁ, ଆଉ ପୂର୍ଣ୍ଣିମାରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରନ୍ତୁ। ଧନ୍ୟବାଦ। ଆଳୁ ଭଜା, କୋବି ଏବେ କଟାକଟି ଚାଲିଛି। ମୁଁ ଆଜି କରିବି କୋବି ଭଜା। କୋବି ପୁରା କେକ୍ ଭଳିଆ କଟୁଛି, ତମେ ବିଶ୍ୱାସ କରିବନି। ପୋକ ଫୋକ ଲାଗିନି। ଏତେ ସୁନ୍ଦର କୋବି ମାନେ ଶୀତ ଦିନେ ବି ମିଳେନି, ମୋତେ କ'ଣ ବର୍ଷା ପାଗରେ ମିଳିଯାଇଛି। କୋବିଟା ଜବରଦସ୍ତ, କୋବିଟା ବହୁତ ସୁନ୍ଦର ଭାବରେ କଟୁଛି। ତମେ ବିଶ୍ୱାସ କରିବ, ଦେଖିଲେ ଜାଣିପାରିବ କୋବି କେଉଁ ଭଳିଆ ହେଇଛି। କୋବି କଟା ହେଇଗଲା, ଆଳୁ କଟା ହେଇଗଲା,
ପିଆଜ ଆସିଗଲା କୁଆଡ଼େ ଯାଇଥିଲୁ ବା ବାହାରେ ବୁଲ ମୁଁ ଭୋଗ ଲଗାଉଥିଲି ଠାକୁରଙ୍କ ପାଖରେ ମୁଁ କ୍ଷୀରି ଭୋଗ କରିଥିଲି ମୋ ଯଦି ପୂର୍ଣ୍ଣମୀ ତ ମୁଁ କ୍ଷୀରି କରି ମା ଲକ୍ଷ୍ମୀବାର ଭୋଗ କରିଥିଲି ଆଉ ଚନ୍ଦ୍ରଙ୍କ ପାଖରେ ଭୋଗ କରିଥିଲି ସେଇଥିପାଇଁ ମୁଁ ଯାଇଥିଲି ପୂଜା କରିବାକୁ ହେଲା ପୂଜା କରିବାକୁ ଯାଇଥିଲୁ ଓଁ ଚନ୍ଦ୍ର ଦେବତାୟ ନମ ଓଁ ଚନ୍ଦ୍ର ଦେବତାୟ କାହିଁକି ଆଜି କଣ ଚନ୍ଦ୍ରଙ୍କୁ କାହିଁ ପୂଜା ହଉଛି ଆଜି ବା ପୂର୍ଣ୍ଣିମା ଚନ୍ଦ୍ରଙ୍କ ଦିନ ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା କରାଯାଏ ଆଜି ଗୋଟେ ପୂର୍ଣ୍ଣମୀ ଅଛି ଆଜି ଗୁରୁ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ଅଛି ମୁଁ ଆଜି ମାଛ କେମିତି ଖାଇଲି তুমি ଜାଣିନ ଖାଇଦେଇଛ ଅଜଣାତାରେ ଆଉ କ'ଣ ଛାଡ଼ ହେଲା ଆଜି ଆଜି ଭାତ ଅରୁଆ ଭାତ ଡାଲମା ଖାଇବା କଥା ଆଉ ଭୁଲ ଖାଇବା କଥା ତମେ ତ ଜଣା ନାହିଁ ଜାଣେ ତା କରିଦଉ ଆକ୍ଚୁଆଲି ତା ନାମ ପାଖରେ କ୍ୟାଲେଣ୍ଡର ନାହିଁ ସନ୍ଧ୍ୟା ବେଳେ ମନେ ପଡୁଛି ତମର ଗୋଟେ ଆଜି ପୂର୍ଣ୍ଣିମା ଥିଲା କ୍ୟାଲେଣ୍ଡର ଥିଲେ ମୁଁ ଜାଣିଥାନ୍ତି କ୍ୟାଲେଣ୍ଡର ନାହିଁ ତମେ କାଲି ଗୋଟେ କ୍ୟାଲେଣ୍ଡର ଆଣିବ ମୁଁ ଜାଣିପାରୁନି ସଂକ୍ରାନ୍ତି କୋଉ ଦିନ ପୂର୍ଣ୍ଣମୀ କୋଉ ଦିନ ସେସବୁ ମୋରି ଉପରକୁ ଆଇଲେ ମୁଁ ଗୋଟେ କ୍ୟାଲେଣ୍ଡର ଆଣିନି କୋଉ ଦିନଠୁ କହିଛି ତମର ମନେ ନାହିଁ ତମେ କହିଲ ମୁଁ ବଜାରରେ ମିଳିଲାନି ଏହା କହିଛି ଛାଡ଼ ତ ମୁଁ କେମିତି ଜାଣିବି କୋଉ ଦିନ କ'ଣ ମୁଁ ଆମର ହାତରେ ଗଣିଦେଲି ଆଜି ହେଲା ପୂର୍ଣ୍ଣମୀ ତ ମୁଁ ଭାବିଲି ଆଜି ପୂର୍ଣ୍ଣମୀ ଦେଖିଲା ବେଳକୁ 17 ପୂର୍ଣ୍ଣମୀ ବୁଝିପାରିଲ 17 ତାରିଖରେ ସଂକ୍ରାନ୍ତି ଯାଇଥିଲା 15 ମାନେ ଆଜି ଦିନରେ ପୂର୍ଣ୍ଣମୀଟା ପଡ଼ିବ ମୁଁ ସେ ସୁଜି କ୍ଷୀରି ଭୋଗ ହେଲା ସୁଜି କ୍ଷୀରି କରିଛ ସୁଜି କ୍ଷୀରି ସାଙ୍ଗରେ କ'ଣ ରୁଟି ରୁଟି କରିଛି କୋବି ଆଳୁ ଭଜା ହବ ଆଉ କୋବି ଆଳୁ ଭଜା ମୁଁ କିନ୍ତୁ ପଖାଳ ଖାଇବି ହଁ ତମେ ଖାଉନ ପଖାଳ ମୁଁ କଣ ମନା କଲି ସେ ପଖାଳ କୋବି ଆଳୁ ଖାଇବ ଭୋଗ ଟିକେ ପାଇବ ହେଲା ତ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମା ହାପି ଗୁରୁ ପୂର୍ଣ୍ଣିମା ପୂର୍ଣ୍ଣମୀଟାରେ ପୁରା ଚନ୍ଦ୍ରଦେବ ଯେମିତି ଶାନ୍ତ ସ୍ଥିର ଆମ ମାଇଣ୍ଡ ସବୁବେଳେ ଶାନ୍ତର ସ୍ଥିରର ସବୁ କାମ କରିବା ପାଇଁ ଆମ ଭିତରେ ଗୋଟେ ଏନର୍ଜି ଆସୁ ସେଥିପାଇଁ ପୂର୍ଣ୍ଣମୀ ପାଳନ କରାଯାଏ ଆମର କେଉଁମାନେ ଯେଉଁମାନେ ସନାତନ ଧର୍ମୀ ଆମ ହିନ୍ଦୁ ସନାତନୀ ମାନେ ପୂର୍ଣ୍ଣମୀଟାକୁ ପାଳନ କରନ୍ତି ବୁଝିଲା ତ ଏସବୁ ସଂସ୍କୃତି ଆମ ଭିତରେ ଏମର୍ଜ ହେବା କଥା ତ ଧୀରେ ଧୀରେ ଲୋପ ପାଇଗଲାଣି ପୁନର୍ବାର ସେଗୁଡ଼ାକ ଏମର୍ଜ କରାହେଉଛି ଆଉ ସବୁଦିନଟାକୁ କେମିତି ସୁନ୍ଦର ବନେଇବା 30 ଦିନ ଯାକ ସେଇଟା ଆମକୁ ପୂର୍ଣ୍ଣମୀରେ ଶକ୍ତି ମିଳେ 15 ଦିନ ଆଲୋକ ଦିନ 15 ଦିନ ହେଉଛି ଅନ୍ଧାର ଦିନ ଯାହାକୁ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ କୁହାଯାଏ ବୁଝିହେଲା ତ ଆଜିଠୁ ଶୁକ୍ଳ ପକ୍ଷ ଚାଲିଲା ତାପରେ କୃଷ୍ଣ ପକ୍ଷ ଚାଲିବ ସବୁ ଧୁଆ ଧୋଇ ହେଇକି ପଡ଼ିଗଲା ଜିରା ପଡ଼ିଗଲା ସୋରିଷ ତେଲରେ ହେବ ଭଜା ନହେଲେ ମଜା ଲାଗିବନି ଆଉ ହଳଦୀ ଲୁଣ ଖାଲି ପଡ଼ିଛି ତାକୁ ଘୋରେଇ ଦିଅ ହେଇଯାଉ ସିଝିବ ଇଏ ଲଗାତାର ସିଝିବ 800 ନୁହଁ 600 କରିଦିଅ 600 ଯଦି ଅଧିକା ହେବ ଆମେ 400 ବି କରିଦେବା ସିଏ ଭଲ କି ତା ଭିତରେ ସିଝିବ ତୋର କ'ଣ ଚାଲିଛି ସୁଜି କ୍ଷୀରିଟା ଟିକେ ଦେଖା ଆମକୁ ଇସ୍ ସୁଜି କ୍ଷୀରି ଖାଲି ଅମୁଲ ଗୁରା ସାରିଲ କ୍ଷୀରିଟା କୋଉଥିରେ ହେବ କ୍ଷୀରିରେ ହେବ ନହେଲେ ଅମୁଲରେ ହେବ କୋଉଥିରେ କରିବି ଠିକ୍ ଆଚ୍ଛା ଠିକ୍ ଛାଡ଼ିଦେଲା ବେଳକୁ କୋଉଥିରେ ହେବ କହୁନ ନା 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 ଚେଷ୍ଟା କରିବି ସେଇଥିରେ କରିବାକୁ ଅମୁଲ ଆଜି ନୂଆଟେ ହେଇଛି ହଁ ଦେଖି ଦେଖି ଠାକୁରଙ୍କ ପାଖରେ ଭୋଗ ଲାଗିବ ନା ଅଇଁଠାରେ ଲାଗିବ ନିଶ୍ଚିନ୍ତ ପୁଣି ପ୍ରଥମେ 5 ମିନିଟ୍ ଆକୁ ଘୋରେଇକି ଭାଜିବ ତାପରେ ଆଉ ଘୋରେଇବନି ଟିକେ ପାଣି ବାହାରିଲା ପରେ ଲୁଣ ପକେଇଛ ପାଣି ବାହାରିଲା ତାପରେ ତାକୁ ଆଉ ଘୋରେଇବନି ତାକୁ ଏମିତି ଖୋଲା ଭଜା ହେବ ଯେତିକ ତେଲ ପକେଇଥିବ ସବୁ ତେଲ ବାହାରି ଆସିବ ଆଉ ପୋଡ଼ ପୋଡ଼ ଭଜା ହେବ ନହେଲେ ବେଶୀ ସମୟ ଯଦି ଘୋରେଇବ ସିଏ ସିଝିଯିବ ସିଝିକି ଚକଟି ହେଇଯିବ ପୋଡ଼ ପୋଡ଼ ହେବା ବଦଳରେ ଚକଟି ହେଇଯିବ ରାତିରେ ଆମେ ଖାଉଛୁ ପଖାଳ ଭାତ ଆଉ ଲେମ୍ବୁ ଚୁପୁଡ଼ା ସରିଛି ତା ସାଙ୍ଗରେ କୋବି ଯେଉଁଟା ମୁଁ ଏବେ ଭାଜିଲି କୋବି ଆଳୁ ଏବେ ମୁଁ ସାଙ୍ଗେ ସାଙ୍ଗେ ଯେଉଁଟା ଭାଜିଲି ତାକୁ ଆମେ ଖାଇବା କଞ୍ଚା ଲଙ୍କା ନେଇ ଆସ ତୋର ଗୋଟେ ମୋର ବଡ଼ଟା ତୋର ଛୋଟିଆଟା ନା କ'ଣ ହଉ ଆମେ ଆରମ୍ଭ କରିବା ଖାଇବା ତୁ ଖାଇବୁନି କି ଆସୁନୁ